ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନ 2019 ପାଇଁ ନୋଟିଫିକେସନଟି ରହିଛି। ତ କ'ଣ ରହିଛି ସେଥିରେ, ଇଲିଜିବିଲିଟି କ୍ରାଇଟେରିଆ କେମିତି ଆବେଦନ କରିପାରିବେ, ତା ପାଇଁ କ୍ୱାଲିଫିକେସନ କ'ଣ, ସିଲେକ୍ସନ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କ'ଣ, ଡିଟେଲ୍ସ ଇନ୍ଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନଟି ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହୁଛି, ଯେଉଁଟାକି ଓପିଏସ୍ସି ତରଫରୁ। କ'ଣ ପାଇଁ ରହିଛି ନା, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନ 2019 ପାଇଁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଟୋଟାଲ ପୋଷ୍ଟ ପାଇବେ 51 ପଦବୀ, ମୋଟ ଉପରେ ରହୁଛି 51 ପଦବୀ, ଯେଉଁଥିରେ କି ଅନରିଜର୍ଭରେ 22, SCBCରେ 6, SC କାଟାଗୋରି 8, ST କାଟାଗୋରି 11 ଏବଂ ପର୍ସନ ୱିଥ୍ ଡିଜାବିଲିଟି ସେଥିରେ ରହୁଛି 4 ଭେକେନ୍ସି, ମୋଟ ଉପରେ 51 ଭେକେନ୍ସି ରହୁଛି। ନେକ୍ସଟ ରହୁଛି, ଏଥିରେ କେଉଁମାନେ ଆବେଦନ କରିପାରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିବେ, ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ ରହିବ, ଆପଣଙ୍କୁ ଓଡ଼ିଶାରେ ହିଁ ଜବ୍ ମିଳିବ। ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ ହେଉଛନ୍ତି, ଆପ୍ଲାଏ ମୋଡ଼ ରହିବ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 19/11/2019, ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଉଛି ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ରହୁଛି 18/12/2019, ଅନଲାଇନ୍ ଆବେଦନର ଶେଷ ତାରିଖ, ଏବଂ ଯେଉଁ ଆପ୍ଲିକେସନ୍ ଫି ଯାହା ବି ରହୁଛି ଡିପୋଜିଟ୍ କରିବାର ଶେଷ ତାରିଖ ରହୁଛି 23/12/2019, ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଶେଷ ତାରିଖ। ନେକ୍ସଟ ରହୁଛି, ଆପ୍ଲିକେସନ୍ ଫି କେତେ ରହିଛି ଆପଣଙ୍କର, ନା 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି ଜେନେରାଲ SCBC OBC କାଟାଗୋରି ପିଲାମାନଙ୍କ ପାଇଁ ରହିବ 500 ଟଙ୍କାର ଆପ୍ଲିକେସନ୍ ଫି, ଏବଂ SC ST PWD ପର୍ସନ ୱିଥ୍ ଡିଜାବିଲିଟି ଯେଉଁମାନେ ରହୁଛନ୍ତି ଏବଂ SC ST, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହୁଛି। ଏବଂ ମୋଡ଼ ଅଫ୍ ପେମେଣ୍ଟ କେମିତି ଦେବେ, ଆପଣ SBI ଚାଲାଣ ମାଧ୍ୟମରେ ଆପଣ ଯେଉଁ 500 ଟଙ୍କା ଯେଉଁମାନଙ୍କ ପାଇଁ ରହିଛି ତାକୁ ଆପଣ SBI ଚାଲାଣ ମାଧ୍ୟମରେ ଡିପୋଜିଟ୍ କରିପାରିବେ। ଅର୍ଥାତ୍ ଆପଣ ଆପ୍ଲାଏ କରିବେ, ଫାଷ୍ଟ ଆପ୍ଲାଏ କରିସାରିଲା ପରେ ଲାଷ୍ଟରେ ଆପଣଙ୍କର ଚାଲାଣ ଫର୍ମ ଜେନେରେଟ୍ ହେବ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଯେକୌଣସି SBI ବ୍ରାଞ୍ଚରେ ତାକୁ ନେଇକି ଡିପୋଜିଟ୍ କରିବେ। ନେକ୍ସଟ ହେଉଛି ୱେବସାଇଟ www.opsc.gov.in, ଏହି ସାଇଟ୍କୁ ଯାଇକି ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପ୍ସନ୍ରେ ଆମେ ଆମର ୱେବସାଇଟ www.odishafreejob.com ଲିଙ୍କ ଦେଇଦେବୁ, ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନ୍ଫର୍ମେସନ୍ ପାଇବା ସହିତ ଆଡ଼ଭର୍ଟାଇଜ୍ ଲିଙ୍କ ଡାଉନଲୋଡ଼ କରିପାରିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଆପ୍ଲାଏ ଅନଲାଇନ୍ ଲିଙ୍କ ମଧ୍ୟ ପାଇପାରିବେ। ତ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ ଏବଂ ଭିଜିଟ୍ କରିନିଅନ୍ତୁ। ନେକ୍ସଟ ହେଉଛି ଏଜ୍ ଲିମିଟ୍ ଆପଣ ହିସାବ କରିବେ, 1/8/2019 ସୁଦ୍ଧା ଆପଣଙ୍କର ବୟସୀମା ମିନିମମ 23 ବର୍ଷ ହୋଇଥିବ, ମ୍ୟାକ୍ସିମମ 35 ବର୍ଷ, ଏଇ ବୟସ ଭିତରେ ଆପଣଙ୍କର ବୟସୀମା ହେଉଥିବ। ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ। କ୍ୱାଲିଫିକେସନ୍ ରହୁଛି କ'ଣ ନା, କ୍ୟାଣ୍ଡିଡେଟ୍ସ ମଷ୍ଟ ବି ଗ୍ରାଜୁଏଟ୍ ଇନ୍ ଲ, ଅର୍ଥାତ୍ ଆପଣ ଲରେ ଗ୍ରାଜୁଏଟ୍ ହୋଇଥିବା ଦରକାର, ଗ୍ରାଜୁଏସନ୍ କରିଥିବେ ଲରେ, ତ ଏଥିପାଇଁ ଇଲିଜିବୁଲ, ଆପ୍ଲାଏ କରିପାରିବେ। ଏନି ରିକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନ୍ରୁ ଆପଣ ଲ କରିଥିବେ, ଗ୍ରାଜୁଏଟ୍ ହୋଇଥିବେ ଲରେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍, ଦେନ୍ ଇଣ୍ଟରଭ୍ୟୁ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ଏଇ ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ସିଲାବସ୍ ଡିଟେଲ୍ସ ଆପଣ PDF ଡାଉନଲୋଡ଼୍ କଲେ ସେଥିରୁ ପାଇଯିବେ। ସାଲାରୀ କଥା ଯଦି କହିବି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇବେ, ତଥାପି ଆପଣ ସ୍ଟାର୍ଟିଂ 27,700 ସମଥିଙ୍ଗ ରହିବ, ତା ସହିତ ଅଦର ଆଲାଉନ୍ସେସ୍ DA ମିଳିବ। ଇଏ ଥିଲା ଡିଟେଲ୍ସ ଇନ୍ଫର୍ମେସନ୍। ଡେସ୍କ୍ରିପ୍ସନ୍ରେ ଆମେ ଆମର ୱେବସାଇଟ www.odishafreejob.com ଲିଙ୍କ ଦେଇଛୁ, ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ। ଏଇ ଭିଡ଼ିଓରେ ବା ସେତିକି ଇନ୍ଫର୍ମେସନ୍, ଯଦି ଭିଡ଼ିଓରେ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି, ପୁଣି କିଛି ଲାଟେଷ୍ଟ ଜବ୍ ଇନ୍ଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।